ଯେ ଯୋଉଟା ତ ଅଥରାଇଜ୍ ଭେହିକିଲ୍ ସେମାନଙ୍କୁ ଛଡ଼ା ହେଉଛି। ଅଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଯାଉଛନ୍ତି, ପ୍ଲମ୍ବର ସେମାନେ ଆଉ ଇଲେକ୍ଟ୍ରିସିଆନ୍ ସେମାନେ ସବୁକୁ ଗାଡ଼ି ସବୁ ଚେକିଂ କରି ଛଡ଼ା ହେଉଛି। ସେଥିପାଇଁ ଆମର ଟାଉନରେ 4ଟା ଷ୍ଟାଟିକ୍ ପୋଷ୍ଟ ଅଛି, ସେଠି ସବୁ ସାର୍ ଦିଆହେଇଛି, ଅଫିସରମାନଙ୍କୁ ଦିଆହେଇଛି। ଆଉ ସେମାନେ ଚେକିଂ କରିକି ଛାଡ଼ୁଛନ୍ତି। ହେଲା 6ଟାରୁ 11ଟା ଯାଏଁ ସେମାନଙ୍କୁ ଆମେ ରିଲାକ୍ସ ଦିଆଯାଉ ସେମାନଙ୍କୁ। ତାପରେ ପରେ ଆମର ବି ମୋବାଇଲ ପାର୍ଟି 3ଟା ବୁଲୁଛି। ମୋବାଇଲ ପାର୍ଟି ବି ସେମାନେ ଦେଖୁଛନ୍ତି। ଯେଉଁ ବ୍ୟାଙ୍କ ଆଉ ଗ୍ୟାସ୍ ସେଣ୍ଟର ସବୁ ଆଉ ଯେଉଁଠି ପିଡ଼ିଏସ୍ ରାଇଟ୍ ବନ୍ଧା ହେଉଛି ସେଇଟା ଆମେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ସେଥିପାଇଁ ବି ସାର୍ ଦିଆହେଇଛି। ଆଉ ଆମେ ସାର୍ ମାନେ ଇଣ୍ଟରଭ୍ୟୁ କରୁ। ସାର୍ ଏମର୍ଜେନ୍ସି କେସ୍ କେଉଁଟା କମ୍ପ୍ରମାଇଜ୍ କରୁଛନ୍ତି? ଏମର୍ଜେନ୍ସି କେସ୍ ଯେଉଁଟା ରହୁଛି ଏମର୍ଜେନ୍ସି ହଁ ଏମର୍ଜେନ୍ସି ଯେଉଁଟା ରହୁଛି ଲୋକଟେ ମେଡ଼ିକାଲ ଯାଉଥିବ କ'ଣ ତା ଉପରେ କ'ଣ? ସେମାନେ ତ ଇମିଡ଼ିଏଟଲି ଛଡ଼ା ହେଉଛି। ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ପେସେଣ୍ଟ ନେଇକି ଯାଉଛନ୍ତି ତାଙ୍କୁ ଛଡ଼ା ହେଉଛି। ଯେଉଁମାନେ ପ୍ରେସକ୍ରିପସନ୍ ଦେଖାଉଛନ୍ତି ମାନେ ଆଜି ଡେଟ୍ର କି ଗତକାଲି ଡେଟ୍ର ସେମାନେ ସେକେଣ୍ଡ ଟାଇମ୍ ଡକ୍ଟରକୁ କନସଲ୍ଟ କରିବାକୁ ଯାଉଛି ସେମାନଙ୍କୁ ଛଡ଼ା ହେଉଛି। ହଁ ସାର୍ ଆଉ କ'ଣ ବାବଦ ସାର୍ ଓନ୍ଲି ସାର୍ ମେଡ଼ିକାଲ ଓନ୍ଲି ମେଡ଼ିକାଲ ଆଉ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନଙ୍କ ଅଫିସ୍ ଖୋଲା ହେଉଛି ସେମାନେ ଯାଉଛନ୍ତି। ସିଙ୍ଗିଲ୍ ଯାଉଛନ୍ତି, ପ୍ରାୟ ଡବଲ୍ ଆମେ ଆଲାଉ କରୁନୁ। କିନ୍ତୁ ଡବଲ୍ ଏଇ ଇଏରେ ଆଲାଉ କରୁଛୁ ଯେଉଁଠି ପେସେଣ୍ଟ ବସିଥିବ ବାଧ୍ୟ ହେଇକି ତାଙ୍କୁ ଆମେ ଛାଡ଼ିବାକୁ ପଡ଼ୁଛୁ। ସାର୍ ଦୋକାନ ବଜାର କେଉଁ ପ୍ରକାର ଦୋକାନ ଖୋଲା ହେଉଛି? ବଜାର ତ ଆଗରୁ ଓନ୍ଲି କିରାନୀ ସପ୍ ମେଡ଼ିକାଲ ସପ୍କୁ ଆଲାଉ କରାହେଇଥିଲା। ଏବେ ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି, ଯେଉଁମାନେ ଅଥରାଇଜ୍ ଖୋଲିବା ପାଇଁ ସେମାନେ ଖୋଲୁଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ପାଇଁ ଆମେ ସେମାନଙ୍କୁ ବାରମ୍ବାର କରୁଛୁ। ଓକେ ଥ୍ୟାଙ୍କ ୟୁ ସାର୍।